ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭଦ୍ରା ଯୋଗ ଦେଇଥିବା ବେଳେ ପାତ୍ରୀ ପଞ୍ଚାୟତ ସରପଞ୍ଚ ଯଦୁ ନାୟକ ସଭାପତିତ୍ୱ କରିଥିଲେ। ଏଥିରେ ସରକାରଙ୍କ କାଳିଆ ଯୋଜନା, ବିଜୁ ପକ୍କା ଘର, କୃଷକ କଲ୍ୟାଣ ଓ ନିର୍ମାଣ ଶ୍ରମିକ ଭଳି ବିଭିନ୍ନ ଯୋଜନା ବିଷୟରେ ଜଣାଇ ଲୋକଙ୍କୁ ସଚେତନ କରାଇବା ସହ 250ଟି ପରିବାର ପାଇଁ 1000ଟି ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା। ଏଥିରେ ଗୋଟିଏ ବିପିଜେୱାଇ ୱାର୍କ ଅର୍ଡର ପ୍ରଦାନ କରିବା ସହ ପଞ୍ଚାୟତର ସମସ୍ତ ବୃଦ୍ଧ, ବୃଦ୍ଧା ଓ ବିକଳାଙ୍ଗମାନଙ୍କୁ ଭତ୍ତା ପ୍ରଦାନ କରାଯାଇଥିବା ପାତ୍ରୀ ଗ୍ରାମ ପଞ୍ଚାୟତ ଅଧିକାରୀ ସଚିଦାନନ୍ଦ ତ୍ରିପାଠୀ କହିଛନ୍ତି। ଶୁଣନ୍ତୁ, ଆଜି ହେଉଛି ଆମର ପାତ୍ରୀ ପଞ୍ଚାୟତର ତୃତୀୟ ସ୍ତରୀୟ ପିଠା ପ୍ରୋଗ୍ରାମ। ଓଡ଼ିଶା ସରକାରଙ୍କର ଲୋକ ଜନହିତକର ଯାହା କାର୍ଯ୍ୟକ୍ରମ ଅଛି, ସମସ୍ତ ସବୁ ପ୍ରକାର ଯୋଜନା ଯାକ ଘରେ ଘରେ ପହଞ୍ଚି ଆଉ ସମସ୍ତେ ଜନସଚେତନ ହୋଇଛନ୍ତି ଯେ ସବୁ କାର୍ଯ୍ୟକ୍ରମ ଜାଣିବାକୁ ପାଇଛନ୍ତି ଆଉ ସମସ୍ତେ ଉତ୍ସାହିତ ଅଛନ୍ତି, ଆଉ ସେଥିପାଇଁ ମୋତେ ବେଶୀ ଖୁସି ଲାଗେ। ଆଜ୍ଞା ଶୁଣନ୍ତୁ, ଏଇଟା ହେଉଛି ଗୋଟେ ପିଠା, ସରକାରଙ୍କ ପିଠା ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମରେ ଆମ ବ୍ଲକର, ଜିଲ୍ଲାରୁ ଧରି ବ୍ଲକରୁ ଧରି ଯେତେ ଲୋକ ପ୍ରତିନିଧି, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ଚେୟାରମ୍ୟାନ୍, ସମସ୍ତେ ଲୋକ ପ୍ରତିନିଧି ଆସି ଲୋକଙ୍କୁ ଜନସଚେତନତା ଭାଷଣ ମାଧ୍ୟମରେ କହିବାରେ ଟିକେ ବିଳମ୍ବ ହୋଇଥାଏ। ତେଣୁ ପେନ୍ସନ୍ ହିତାଧିକାରୀମାନଙ୍କୁ ପେମେଣ୍ଟ କରିବାରେ ଟିକେ ଲେଟ୍ ହେଇଥାଇପାରେ। ଏଥିରେ ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, କୃଷି ବିଭାଗ ଓ ସମାଜ କଲ୍ୟାଣ ବିଭାଗ ପକ୍ଷରୁ ବିଭିନ୍ନ ଷ୍ଟଲ ଖୋଲା ଯାଇଥିଲା ଓ ଲୋକମାନଙ୍କ ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। କିନ୍ତୁ ପରିତାପର ବିଷୟ, 1 କିଲୋମିଟର ଦୂରରୁ ଚାଲି ଚାଲି ଭତ୍ତା ପାଇଁ ଆସିଥିବା ବୃଦ୍ଧ ବୃଦ୍ଧାଙ୍କୁ ବିଳମ୍ବରେ ଭତ୍ତା ପ୍ରଦାନ କରିଥିବାରୁ ତାଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ କାର୍ଯ୍ୟକ୍ରମ ବିଳମ୍ବ ହେବାରୁ ଭତ୍ତା ଦେବା ବିଳମ୍ବ ହୋଇଥିବା କହିଛନ୍ତି। ଆମର ପାପଡ଼ାହାଣ୍ଡି ପଞ୍ଚାୟତ ସମିତିର ପାତ୍ରୀ ଗ୍ରାମ ପଞ୍ଚାୟତର ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆଜି ଆମେ ମୁଖ୍ୟତଃ ପେନ୍ସନ୍ ହିତାଧିକାରୀ ଯେଉଁମାନେ ମଧୁବାବୁ ପେନ୍ସନ୍ ଏବଂ ଅନ୍ୟାନ୍ୟ ପେନ୍ସନ୍ ପାଉଛନ୍ତି, ସେମାନଙ୍କୁ 300 ଟଙ୍କା ଅଧିକ ଦେଉଛୁ ସେଇ ଯେଉଁ ଶୀତକାଳୀନ ପୋଷାକ ପିନ୍ଧିବା କ୍ରୟ କରିବା ପାଇଁ। ଆଉ ସେମାନଙ୍କର ଯେଉଁ 200 ଟଙ୍କା ବଢ଼ିଛି ସେ ପଇସା ଦେଲୁ। ପ୍ରାୟ 1000 ହିତାଧିକାରୀ ଆଜି ପେନ୍ସନ୍ ପାଇଲେ। ନିର୍ମାଣ ଶ୍ରମିକ ଯୋଜନାରେ ଯେଉଁମାନେ ଥିଲେ, ସେମାନଙ୍କୁ ଆଜି ଆମେ ତାଙ୍କୁ ସେମାନଙ୍କର ସରଞ୍ଜାମ ବଣ୍ଟନ କଲୁ। ଆଉ ବିଜୁ ପକ୍କା ଘର ଯୋଜନାରେ ଜଣେ ହିତାଧିକାରୀକୁ ୱାର୍କ ଅର୍ଡ଼ର ବଣ୍ଟନ କଲୁ। 250 ହିତାଧିକାରୀଙ୍କୁ ଏଲ୍ ଇ ଡି ବଲ୍ବ 1000 ଦିଆଗଲା, ପ୍ରତ୍ୟେକକୁ 4ଟି ଲେଖାଏଁ। ଆମେ ଏ ପିଠା ମିଟିଂ ବୋଲିକରି ଆମକୁ ଜଣା ନାହିଁ। ପେନସନ୍ ମିଲ୍ସି ବୋଲିକରି ରାଣ୍ଡି ଦୁକି ସବୁ ଡକରା ଡକରି କି କିଣ୍ଡେ ବୟସ ବଡ଼ ଥିବା ଲୋକ ମିଶା ଆସିଲୁ ଅଛୁ। ଏମନ୍ ଏଣର ତେଣର କଥା ମାନେ ସବୁ କହୁଛନ୍ତି ଯେ ଲାଇଟ୍ ବଲ୍ବ, ଏଇଟା ସେଟା, ଆକାଉଣ୍ଟ ନମ୍ବର, ଚାଉଳ କାର୍ଡ଼, ପେନସନ୍ କାର୍ଡ଼ ଏମନ୍ ସବୁ ମାଗୁଛନ୍ତି। ସେ ଆମକୁ ସେ ମନ୍ ସେଇଟା କେତେବେଳେ ବାଣ୍ଟି ଦେବେ? ଆହୁରି ଆମକୁ ପେନ୍ସିଲ୍ କେତେବେଳେ ଦେବେ? କିଏ ଖାଇଛୁ, କିଏ ନାହିଁ, କିଏ ଭୁକରେ କି କିଏ ଶୋଷରେ କି କେମିତି ହେଇକରି ଆମେ ଆସିଛୁ। ଏମାନେ କାହିଁକି ଏତେ ତଙ୍ଗ କରୁଛନ୍ତି? ଆଉ ରୋଜା ଅନ୍ୟ 16, 17 ତାରିଖରେ ମିଟିଂ ହେଲେ ହେଇନଥାନ୍ତା କି? ଝାମେଲା କରୁଛନ୍ତି ଏମାନେ କାହିଁକି? କୁକୁର।